ଆଜ୍ଞା, 800 ବର୍ଷ ତଳେ ଘଡ଼ି ଘଣ୍ଟା ନଥିଲା, ୟାକୁ କୁହାଯାଏ ସନ୍ ଡାଇଲି, ସୂର୍ଯ୍ୟଙ୍କର ଘଡ଼ି, ୟା ଭିତରେ ଟାଇମ୍ଟା ବୁଝାଯାଏ। ଆପଣ ଦେଖନ୍ତୁ, ଏ ଯେଉଁ 8ଟା ଶ୍ଳୋକ ଦେଇଛି, ଅଷ୍ଟ ପ୍ରହର ହୁଅନ୍ତି, 8 ପ୍ରହର, 3×24, ଇଏ ହେଉଛି ପୂର୍ବ। ସକାଳୁ ସୂର୍ଯ୍ୟ ଉଠିଲେ ସୂର୍ଯ୍ୟଙ୍କ ଲାଇଟ୍ ଆକ୍ସେଲ୍ ଉପରେ ପଡ଼ିବ, ଛାଇଟାକୁ ଉଠିଯିବ, ସ୍ୟାଡ଼ୋ ପଛକୁ ଯିବ। ସକାଳ 6ଟା, 7:30, 9ଟା, 10:30, 12ଟା, 1:30, 3, 4:30, 6, ଇଏ ସେଣ୍ଟର ଠୁଁ, ଇଏ ସେଣ୍ଟର ହେଉଛି 60ଟା ବଲ୍, ଗୋଟେ ଗୋଟେ ବଲ୍ ହେଉଛି 3 ମିନିଟ୍, 37, 180, 3 ଘଣ୍ଟା। ଆଙ୍ଗୁଠିଟା ଏଇଠି ଦେବେ, ୟା ଛାଇଟା ଯଦି ଏଇଠି ପଡ଼ିବ ସକାଳ 6ଟା, ଏଇଠି ପଡ଼ିଲେ 9ଟା, ଏଇଠି ପଡ଼ିଲେ 12ଟା। ଧର ସପୋଜ ଏଇଠି ପଡ଼ିଲା ଛାଇଟା, ଏଇଠି ପଡ଼ିଲା 1, 2, 3, 4, 5, 6, 12:36, 18 ମିନିଟ୍, ୟାକୁ ଦେଖିକିରି ଘଡ଼ି ତିଆରି କରିଛନ୍ତି।